ନମସ୍କାର। ଆଜିର ଏହି ନୂଆ ଏକ୍ସପ୍ଲେନର ବା ବିଶ୍ଳେଷଣକୁ ସ୍ୱାଗତ। ଆଜିକାଲି ସୋସିଆଲ ମିଡିଆ ଯୁଗରେ ସମସ୍ତେ ସବୁବେଳେ ଏକଦମ ନିଖୁଣ ବା ପରଫେକ୍ଟ ଦେଖାଯିବାକୁ କେମିତି ପାଗଳ ହେଉଛନ୍ତି, ତାହା ଆମେ ସମସ୍ତେ ଦେଖୁଛେ, ଠିକ୍ ନା? କିନ୍ତୁ ଆଜି ଆମେ ଏକ ଭିନ୍ନ ଆଉ ବହୁତ ଶାନ୍ତିଦାୟକ ବିଷୟ ଉପରେ କଥା ହେବା, ଅସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର କଳା। ଏହା ଆମର ଏହି ବ୍ୟସ୍ତବହୁଳ ଆଧୁନିକ ଜୀବନକୁ ଏକ ସମ୍ପୂର୍ଣ୍ଣ ନୂଆ ଦିଗ ଦେବାର କ୍ଷମତା ରଖେ। ଆସନ୍ତୁ ଆରମ୍ଭ କରିବା। ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ନିଖୁଣତା ବା ପରଫେକ୍ସନ୍ କ'ଣ ସତରେ ଆମ ଜୀବନର ଚୂଡ଼ାନ୍ତ ଲକ୍ଷ୍ୟ ହେବା ଉଚିତ କି? ଏଇ ଯେଉଁ ସବୁବେଳେ ତ୍ରୁଟିହୀନ ହେବାର ଏକ ଅସରନ୍ତି ଚେଷ୍ଟା, ତାହା ବୋଧହୁଏ ଆମ ଅଶାନ୍ତିର ସବୁଠାରୁ ବଡ଼ କାରଣ। ପ୍ରକୃତରେ ଏହା ଆମକୁ କେବଳ କ୍ଳାନ୍ତ ହିଁ କରିଥାଏ। ଆଚ୍ଛା, ଆମର ପ୍ରଥମ ଭାଗକୁ ଦେଖିବା। ତ୍ରୁଟିର ଆକର୍ଷଣ ବା ଅସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ କ'ଣ, ତାହା ବୁଝିବା। ଏହି ପୂରା ଧାରଣାର ମୂଳ ମନ୍ତ୍ର ହେଉଛି ଅସମ୍ପୂର୍ଣ୍ଣତା, କ୍ଷଣସ୍ଥାୟିତ୍ୱ ଏବଂ ଆମ ପ୍ରାକୃତିକ ଜଗତର ସୌନ୍ଦର୍ଯ୍ୟକୁ ଖୋଲା ହୃଦୟରେ ଆପଣାଇବା। ଅର୍ଥାତ୍ ଯେଉଁ ଜିନିଷଗୁଡ଼ିକ ସବୁଦିନ ରହେ ନାହିଁ ବା ସବୁବେଳେ ନୂଆ ଭଳି ଚମକେ ନାହିଁ, ସେଗୁଡ଼ିକର ବି ଗୋଟେ ନିଜସ୍ୱ ଗଭୀର ମୂଲ୍ୟ ଆଉ ସୌନ୍ଦର୍ଯ୍ୟ ଅଛି। ଏହା ଏକଦମ ସ୍ୱାଭାବିକ। ଏବେ ଆସନ୍ତୁ ଦ୍ୱିତୀୟ ଭାଗକୁ ଯିବା, ୱାବି ସାବି ଦର୍ଶନ, ଏକ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ମାନସିକତା। ଠିକ୍ ଅଛି, ଏହି ବିଷୟରେ ଟିକେ ଗଭୀରକୁ ଯିବା। ୱାବି ସାବି, ଏହି ଶବ୍ଦର ପ୍ରକୃତ ଅର୍ଥ ହେଉଛି ଅସମ୍ପୂର୍ଣ୍ଣ, ଅଧାଗଢ଼ା ଏବଂ କ୍ଷଣିକ ଜିନିଷ ଭିତରେ ସୌନ୍ଦର୍ଯ୍ୟ ଖୋଜି ବାହାର କରିବା। ଆଜିକାଲିର ଏଇ ଯେଉଁ ସବୁବେଳେ ବ୍ୟସ୍ତ ରହୁଥିବା ଜୀବନଶୈଳୀ ଅଛି ନା, ସେଥିରେ ଏହା ଗୋଟିଏ ବିଦ୍ରୋହ ପରି ମନେ ହୁଏ। କାରଣ ଦୁନିଆରେ କିଛି ବି ଚିରସ୍ଥାୟୀ ନୁହେଁ। ଯେବେ ଆମେ ଏହି ଧ୍ରୁବ ସତ୍ୟକୁ ଗ୍ରହଣ କରିନେବା, ବିଶ୍ୱାସ କରନ୍ତୁ, ମନକୁ ଏକ ଅଦ୍ଭୁତ ଶାନ୍ତି ମିଳିଥାଏ। ତେବେ ଗୋଟେ ୱାବି ସାବି ଜୀବନର ମୂଳ ଉପାଦାନଗୁଡ଼ିକ କ'ଣ? ଏହି ଦର୍ଶନ ଆମକୁ ମୁଖ୍ୟତଃ ତିନୋଟି ଜିନିଷକୁ ପ୍ରଶଂସା କରିବାକୁ ଶିଖାଏ: ସରଳତା, ନିରାଡମ୍ବରତା ବା କୌଣସି ଦେଖାଣିଆ ଜିନିଷ ନଥିବା ଅବସ୍ଥା ଏବଂ ପ୍ରକୃତି ସହ ଏକ ଗଭୀର ସମ୍ପର୍କ। ଜୀବନ ଯେମିତି ଅଛି, ତାକୁ ବିନା କୌଣସି ବାହ୍ୟ ଆବରଣରେ ସାଧାରଣ ରୂପରେ ଗ୍ରହଣ କରିବା ହିଁ ହେଉଛି ଏହାର ପ୍ରକୃତ ଉଦ୍ଦେଶ୍ୟ। ତୃତୀୟ ଭାଗ ହେଲା ବାସ୍ତବ ସୌନ୍ଦର୍ଯ୍ୟ ଆଡ଼କୁ ଅଗ୍ରସର ହେବା। ଆସନ୍ତୁ ଦେଖିବା ଏହା କିପରି କାମ କରେ। ଏହାକୁ ଏମିତି ଭାବନ୍ତୁ, ଗୋଟିଏ ପଟେ ରହିଛି ନିଖୁଣତା ପାଇଁ ସବୁବେଳେ ଦୌଡ଼ିବାର ଏକ ଭୟଙ୍କର କ୍ଳାନ୍ତି, ଆଉ ଅନ୍ୟପଟେ ରହିଛି ଯାହା ବାସ୍ତବ ଏବଂ ପ୍ରାକୃତିକ, ତା ଉପରେ ଧ୍ୟାନ ଦେବାର ସୁନ୍ଦରତା। ଏହି ଦର୍ଶନ ଆମକୁ ସେହି ଅଯଥା ପରଫେକ୍ସନ୍ ଦୌଡ଼ରୁ ମୁକ୍ତ କରିଦିଏ, ଯାହାଫଳରେ ଆମେ ଖୋଲା ନିଶ୍ୱାସ ନେଇ ପ୍ରକୃତ ଜୀବନ ବଞ୍ଚିପାରିବା। ଏବେ ଚତୁର୍ଥ ଭାଗ, ତିନୋଟି ସରଳ ଦୈନନ୍ଦିନ ଅଭ୍ୟାସ। ଆମେ ଏହାକୁ ନିଜ ଜୀବନରେ କେମିତି ପ୍ରୟୋଗ କରିବା? ଏହି ମାନସିକତାକୁ ଆପଣାଇବା ପାଇଁ ଆମେ ତିନୋଟି ସହଜ ଦୈନନ୍ଦିନ ପଦକ୍ଷେପ ନେଇପାରିବା। ପ୍ରଥମେ, ପ୍ରତିଦିନ ପ୍ରକୃତି ସହିତ କିଛି ସମୟ ଶାନ୍ତ ଭାବରେ ବିତାଇବା। ଦ୍ୱିତୀୟରେ, ହସ୍ତତନ୍ତ୍ର ବା ହାତରେ ତିଆରି ହୋଇଥିବା ସାମଗ୍ରୀର ଛୋଟ ତ୍ରୁଟିଗୁଡ଼ିକୁ ପ୍ରଶଂସା କରିବା ଶିଖିବା, କାରଣ ସେହି ତ୍ରୁଟିଗୁଡ଼ିକ ହିଁ ସେମାନଙ୍କର ସ୍ୱତନ୍ତ୍ରତା। ଏବଂ ତୃତୀୟରେ, ସବୁଠାରୁ ସରଳ ପ୍ରାକୃତିକ ଜିନିଷଗୁଡ଼ିକରେ ଆନନ୍ଦ ଖୋଜିବା। ଏହି ଛୋଟ ଛୋଟ ଅଭ୍ୟାସଗୁଡ଼ିକ ଆମକୁ ବାସ୍ତବତା ସହ ଯୋଡ଼ି ରଖିବ। ପଞ୍ଚମ ଭାଗରେ ଆମେ ଦେଖିବା ଆମର ଛୋଟ ଦୈନନ୍ଦିନ ଭୁଲଗୁଡ଼ିକୁ କିପରି ଆଦରି ନେବା। ଆମ ମୂଳ ଉତ୍ସରେ ଏକ ଖୁବ୍ ସୁନ୍ଦର କଥା ଉଲ୍ଲେଖ ଅଛି। ନିଜ ଭିତରେ ଏବଂ ନିଜ ଚାରିପାଖରେ ଥିବା ଦୁନିଆର ଅସମ୍ପୂର୍ଣ୍ଣତା ଓ ତ୍ରୁଟିଗୁଡ଼ିକୁ ଗ୍ରହଣ କରନ୍ତୁ। ଜାପାନୀ କଳା କିନ୍ସୁଗି କଥା ଟିକେ ଭାବିଲେ, ଯେଉଁଠି ଗୋଟିଏ ଭଙ୍ଗା ପାତ୍ରକୁ ଫିଙ୍ଗି ନ ଦେଇ ସୁନାରେ ଯୋଡ଼ାଯାଏ ଆଉ ତାହା ଆହୁରି ଅଧିକ ସୁନ୍ଦର ଓ ବହୁମୂଲ୍ୟ ହୋଇଯାଏ, ଠିକ୍ ସେମିତି ଆମର ଦୈନନ୍ଦିନ ତ୍ରୁଟି ବା ଭୁଲଗୁଡ଼ିକ କୌଣସି ବିଫଳତା ନୁହେଁ, ବରଂ ତାହା ଆମକୁ ଅଧିକ ବାସ୍ତବ ଏବଂ ଅନୁଭବୀ ମଣିଷ କରିଥାଏ। ମାନି ନିଅନ୍ତୁ, କୌଣସି ଦିନ ଗୋଟେ ଛୋଟ କାମ ଆମ ଯୋଜନା ମୁତାବକ ହେଲା ନାହିଁ। ସେତେବେଳେ ମନ ଖରାପ କରିବା ବା ଅଯଥା ଚିନ୍ତା କରିବା ପରିବର୍ତ୍ତେ ଆମେ ଯାହା ବାସ୍ତବ, ତାହାର ସୌନ୍ଦର୍ଯ୍ୟକୁ ଦେଖିବା ଦରକାର। ନିଖୁଣ ହେବାର ମିଛ ଆଶା ବଦଳରେ ବାସ୍ତବତା ଯେମିତି ଅଛି, ତାକୁ ହସି ହସି ଆଦରି ନେବା ହିଁ ପ୍ରକୃତ ସାହସ ଆଉ ଜ୍ଞାନ। ଏବେ ଆମେ ପହଞ୍ଚିଗଲେ ଶେଷ ଭାଗରେ, ଅପ୍ରତ୍ୟାଶିତ ସୌନ୍ଦର୍ଯ୍ୟ ଖୋଜିବା, ଯାହା ଏହି ଅଭ୍ୟାସର ସବୁଠାରୁ ବଡ଼ ପୁରସ୍କାର। ଏହି ପୂରା ବିଶ୍ଳେଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ପ୍ରଭାବ। ୱାବିସାବିକୁ ନିଜ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଆମ ମନରେ ଏକ ଗଭୀର କୃତଜ୍ଞତା ଏବଂ ଆତ୍ମସନ୍ତୋଷ ଆସିଥାଏ। ଆମ ପାଖରେ ଏହା ନାହିଁ ବା ତାହା ନାହିଁ, ସେହି ଅଭାବବୋଧ ଆପେ ଆପେ ଦୂର ହୋଇଯାଏ ଆଉ ମନକୁ ଏକ ଅପୂର୍ବ ଓ ପ୍ରକୃତ ଶାନ୍ତି ମିଳେ। ସବୁକିଛି ସମ୍ପୂର୍ଣ୍ଣ ଥିଲା ଭଳି ଲାଗେ। ତେଣୁ ଆଜିର ଏହି ଏକ୍ସପ୍ଲେନରକୁ ଏକ ଭିନ୍ନ ଚିନ୍ତାଧାରା ସହିତ ଶେଷ କରିବା। ଟିକେ ଭାବନ୍ତୁ ତ, ଆମର ଏହି ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଜୀବନରେ ଆଜି ଆମକୁ ଅପ୍ରତ୍ୟାଶିତ ସୌନ୍ଦର୍ଯ୍ୟ କେଉଁଠି ମିଳିବ? ଆମ ଚାରିପାଖରେ ଥିବା ସେହି ସାଧାରଣ ଏବଂ ଅସମ୍ପୂର୍ଣ୍ଣ ଜିନିଷଗୁଡ଼ିକ ଭିତରେ ସୌନ୍ଦର୍ଯ୍ୟ ଖୋଜିବା ପାଇଁ ଆସନ୍ତୁ ଆମ ଆଖି ଆଉ ମନକୁ ସବୁବେଳେ ଖୋଲା ରଖିବା ଏବଂ ପ୍ରତ୍ୟେକ ବାସ୍ତବ ମୁହୂର୍ତ୍ତର ମଜା ନେବା।